ভাবরে ভাবরে ভাগবত ওম নমো ভগবতে বাসুদেবায় ওম নমো ভগবতে গুরুদেবায় ওম নমো ভগবতে শিশু অনন্ত সংসার মহাসমুদ্রে মগ্নান সমভ্যুদর বাসুদেব অনন্ত রূপেণ বিনিজো জয়স্ব অনন্ত রূপায় নমো নমস্তে হে কৃষ্ণ করুণা সিন্ধু দীনবন্ধু জগৎপতে গোপেশ গোপিকা কান্ত রাধা কান্ত নমো স্তুতে তপ্ত কাঞ্চন গৌরাং রাধে বৃন্দাবনেশ্বরী বৃষভানুসুতে দেবী প্রণমামি হরি প্রিয়ে হরি ওং নমঃ শিবায় হরি ওং নমঃ শিবায় হরি পরমারাধ্য পরম প্রেমময় চিন্ময় চিদিঘন চিদানন্দ রূপী প্রাতঃস্মরণীয় মোর গুরুদেব বিশ্বপ্রেমী বলিয়া সমস্ত সদ্গুরুদেব স্বরূপরে এ সেবক প্রণাম নিবেদন করুছি মোর ইষ্টদেব ভগবান ক্ষীরাব্দি সাই শিশুনন্দ জগতর নাথ জগন্নাথঙ্কর স্বরূপরে প্রণাম নিবেদন করুছি অগণিত শ্রোতাবন্ধু মানুষ এ সেবক আপনার গোটি পুত্র ভাবে প্রণাম নিবেদন করুছি প্রিয় সজ্জন আমি ভাবরে ভাগবত শ্রবণ করুছি এহা আম সমস্তঙ্গ পাই এক সুযোগ সুযোগ সমস্তঙ্গ পাই আসি নথায় সুযোগ সেই মানঙ্গ পাই আসি থায়ে যৌ মানঙ্ক মন ভিতরে ভাব থায়ে আপন মানে ভালো ভাবে জানিথিবে প্রভু জগতরনাথ জগন্নাথ সেই নীলকন্দর বাসী পুরীরে শ্রীমন্দিরে অছন্তি সবুঠি জগন্নাথঙ্কর মন্দির তিয়ারি হয়েছে প্রভু জগতরনাথ জগন্নাথঙ্কর মন্দির চারিআড়ে তিয়ারি হয়েছে ওড়িশারে মধ্যপ্রদেশে উত্তরপ্রদেশে কলিকতার চারিআড়ে তিয়ারি হয়েছে বাহার দেশ মানঙ্কর মধ্যে জগন্নাথঙ্কর মন্দির জগন্নাথঙ্কর প্রতিমূর্তি করা যাইছে কিন্তু যেতবে আপনার পুরী জগন্নাথ দর্শন করিবে সেটি
ଆପଣଙ୍କ ମନ ଭିତରେ ଏକ ସ୍ୱତନ୍ତ୍ର ଭାବନା ଏବଂ ସ୍ୱତନ୍ତ୍ର ଚିନ୍ତା ଆପେ ଆପେ ହୃଦୟ ଭିତରୁ ଆସିବ। କାହିଁକି ଆସିବେ? ଆସିବାର କାରଣ ହେଉଛି ଯେ ଭଗବାନ ହେଉଛନ୍ତି ନୀଳକନ୍ଦରବାସୀ। ଆପଣଙ୍କ ଗାଁକୁ ନିଜର ଭାବିବେ, କାହିଁକି ନା ଆପଣ ଗାଁରେ ଆପଣ ଜନ୍ମ ଗ୍ରହଣ କରିଛନ୍ତି। ଆପଣ ଯେଉଁଠୁ ଯାଆନ୍ତୁ, ଆପଣଙ୍କୁ ଲାଗିବ ଇଏ ସବୁ ହେଉଛି ମୋ ଜାଗା, ମୋ ଦେଶ, ମୋ ରାଜ୍ୟ। କିନ୍ତୁ ଗୋଟେ ଆବିର୍ଭାବର କ୍ଷେତ୍ର, ଯେଉଁଠି ଆବିର୍ଭାବ ହେଇଛନ୍ତି ସେ ମାଟିରେ ପବିତ୍ରତା ଏକ ସ୍ୱତନ୍ତ୍ର ଥାଏ। ପୁରୀ ଜଗତରନାଥ ଜଗନ୍ନାଥ ମନ୍ଦିରରେ, ପୁରୀରେ ସମୁଦ୍ର କୂଳରେ, କ୍ଷୀରାବ୍ଧି ତଟରେ ସେଇ ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପତିତ ମାନେ, ଆମେ ହେଉଛୁ ସବୁ କ'ଣ ପତିତ। ଏ ପତିତ ମାନେ ଯାଆନ୍ତି କୋଉଠି ନା ସେ ପତିତ ପାବନ ବାନାଙ୍କୁ ଦର୍ଶନ କରିବେ, ଏବଂ ସେ ପତିତ ଉଦ୍ଧାର କରୁଥିବା ଜଗନ୍ନାଥଙ୍କୁ ଦର୍ଶନ କରିବେ। ଆଜି ବି ମୋର ମନେ ଅଛି, ଯେତେବେଳେ ମୋର ଛୋଟିଆ ହେଇଥାଏ, ଅଳ୍ପ ବୟସ ହେଇଥାଏ, ସେତେବେଳେ ମୋର ବହୁତ ଗୋଟେ ପ୍ରିୟ ଗୀତଟିଏ ଥାଏ, ମୁଁ ସେଇଠି ସନ୍ଧ୍ୟାବେଳେ ପ୍ରତିଦିନ ବୋଲେ, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଥକା ମନ ଚାଲ ବାଟରେ ବାଟ ମଙ୍ଗଳା। ବାଟରେ କ'ଣ ପଡ଼ିବ ଦେଖନ୍ତୁ, ସେ ଗୀତକୁ ଏମିତି ଭାବରେ ଲେଖିଛନ୍ତି ନା ବଳରାମ ଦାସ ଲେଖିଛନ୍ତି, ବାଟରେ ବାଟ ମଙ୍ଗଳା ଲେଖିଛନ୍ତି, ପଡ଼ିବ ଅଠର ନଳା, ଅଠର ନଳା ପଡ଼ିଲା ପରେ ତାପରେ କ'ଣ ହବ, ପହଞ୍ଚି ବାବଡ଼ ତାଣ୍ଡେ ସେରେଣୁ ପାଇବା ତୁଣ୍ଡେ, ପହଞ୍ଚି ବାବଡ଼ ତାଣ୍ଡେ ସେରେଣୁ ପାଇବା ତୁଣ୍ଡେ, ମାନେ ପହଞ୍ଚିବା କୋଉଠି ନା ବଡ଼ ଦାଣ୍ଡରେ। ଆମେ ଅନେକ ଜାଗା ଯାଇଛୁ, ଅନେକ ତୀର୍ଥସ୍ଥାନ ଆମେ ଦର୍ଶନ କରିଛୁ, କିନ୍ତୁ ବଡ଼ଦାଣ୍ଡ ଯଦି ଆପଣ ଦେଖିବେ, ବାସ୍ତବରେ ଆପଣଙ୍କୁ ବଡ଼ଦାଣ୍ଡ ଲାଗିବ ପୁରୀ ଜଗତରନାଥ ଜଗନ୍ନାଥଙ୍କ ପାଖରେ। ପହଞ୍ଚିବା ବଡ଼ଦାଣ୍ଡେ ସେରେଣୁ ପାଇବା ତୁଣ୍ଡେ, ସେରେଣୁର କାହିଁକି ପାଇବା ଦେଖନ୍ତୁ, ଏଇଠି ଗୋଟେ କଥାକୁ ଚିନ୍ତନ କରିବା ପାଇଁ, ସେରେଣୁ ପାଇବା ତୁଣ୍ଡେ, ସେରେଣୁରେ କ'ଣ ଅଛି ନା ଜଗତରନାଥଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତଟିଏ ବ୍ୟାକୁଳତାର ସହିତ ଆସିଥାଏ, ଏବଂ ସେଇ ଭକ୍ତର ରଜକୁ ଗୋଟେ ଭକ୍ତଟିଏ କହୁଛି ଯେ ପ୍ରଭୁ ମୁଁ ଆପଣଙ୍କୁ ଦର୍ଶନ କରିବା ପାଇଁ, ଆପଣ ଅଧିକ କାହାକୁ ଭଲ ପାଆନ୍ତି, ଆପଣ ଅଧିକ ଭକ୍ତମାନଙ୍କୁ ଭଲ ପାଆନ୍ତି, ଅଧିକ ଭକ୍ତମାନଙ୍କୁ ପ୍ରେମ କରନ୍ତି, ତେଣୁକରି ସେ ଭକ୍ତମାନଙ୍କର ରଜକୁ ଆଗେ ପାଇବେ। ସେରେଣୁ ପହଞ୍ଚିବା ବଡ଼ଦାଣ୍ଡେ ସେରେଣୁ ପାଇବା ତୁଣ୍ଡେ, ସେ ରେଣୁକୁ ପାଇବା। ଯଦି ସେ ରେଣୁକୁ ଯେଉଁମାନେ ପାଇନାହାନ୍ତି, ଭକ୍ତମାନଙ୍କୁ ଯେଉଁମାନେ ଅନୁସରଣ କରିନାହାନ୍ତି, ଭଗବାନଙ୍କ ପାଖରେ ପହଞ୍ଚିବେ କିଭଳି? ତେଣୁ ଆଗେ ସେ କହୁଛନ୍ତି ଭକ୍ତଙ୍କୁ ଅନୁସରଣ କରିକି ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବେ। ପ୍ରିୟ ସଜ୍ଜନ, ଏକଥା କହିବାର ଉଦ୍ଦେଶ୍ୟ ପ୍ରତିଟି ଓଡ଼ିଆମାନେ ସମସ୍ତେ ଜାଣିଛନ୍ତି, ଜଗତରନାଥ ଜଗନ୍ନାଥ ହେଉଛନ୍ତି ଆମ ହୃଦୟାରାଧୀଶ ଠାକୁର, ଆମ ପ୍ରତିଟି ଘରର ମୁରବୀ ହେଉଛନ୍ତି ଜଗନ୍ନାଥ। ସମସ୍ତେ
କିଏ କେଉଁ ଧର୍ମର ହୁଅନ୍ତୁ, କିଏ କେଉଁ ଜାତିରେ ହୁଅନ୍ତୁ ନା କାହିଁକି, ସମସ୍ତେ କୌଣସି ନା କୌଣସି ଗୋଟିଏ ସେଇ ଅଦୃଶ୍ୟ ସତ୍ତାକୁ ଖୋଜୁଛନ୍ତି। କିଏ ମାନୁଛି କିଏ ନ ମାନୁଛି, କିନ୍ତୁ ଗୋଟିଏ ଅଦୃଶ୍ୟ ସତ୍ତା କେହି ଜଣେ ଅଛନ୍ତି ଯାହାକୁ ସମସ୍ତେ ଖୋଜୁଛନ୍ତି। ଆଉ ସେଇ ଅଦୃଶ୍ୟ ସତ୍ତାଙ୍କର ପ୍ରେମରେ ଅଳ୍ପ ବୟସରୁ ଧ୍ରୁବ ପଡ଼ିଯାଇଛନ୍ତି, ପ୍ରହ୍ଲାଦ ପଡ଼ିଯାଇଛନ୍ତି। ଅର୍ଜୁନ ପଡ଼ିଯାଇଛନ୍ତି, ପରୀକ୍ଷିତ ପଡ଼ିଯାଇଛନ୍ତି, ଦ୍ରୌପଦୀ ପଡ଼ିଯାଇଛନ୍ତି, କୁନ୍ତୀ ବି ପଡ଼ିଯାଇଛନ୍ତି, ପିତାମହ ଭୀଷ୍ମ ବି ସେଇ ଅଦୃଶ୍ୟ ସତ୍ତା ପଛରେ ପଡ଼ିଯାଇଛନ୍ତି। ପିତାମହ ଭୀଷ୍ମ ତାଙ୍କ ପାଖରେ ସାମର୍ଥ୍ୟ ଥିଲା ସେ ଇଚ୍ଛା ମୃତ୍ୟୁବର ପାଇବେ। ଜଣେ ବିବେକୀ ଜଣେ ଜ୍ଞାନୀ ସବୁ ଭିତରେ ସେ କିନ୍ତୁ ଯେତେବେଳେ ଭଗବାନ କୃଷ୍ଣଙ୍କୁ ଦେଖୁଥିଲେ ସେ ତାଙ୍କୁ ପ୍ରଣାମ କରୁଥିଲେ, ତାଙ୍କରି ଆଗରେ ତାଙ୍କ ମଥା ନହିଯାଏ ପିତାମହ ଭୀଷ୍ମଙ୍କର। ସେ ଜାଣୁଥିଲେ ଯେ ଏ କୃଷ୍ଣ ହେଉଛନ୍ତି ଯିଏ ପତିତମାନଙ୍କୁ ଉଦ୍ଧାର କରିବାକୁ ଆସିଛନ୍ତି। ହେ ପ୍ରଭୁ, ଆପଣ ମୋତେ ମାୟା ଜଞ୍ଜାଳରେ ବାନ୍ଧି ଦେଇଛନ୍ତି, ମୁଁ ବିବାହ କରିନି ସତ, କିନ୍ତୁ ଏଇ ହସ୍ତିନାପୁରକୁ ରକ୍ଷା କରିବା ପାଇଁ ମୁଁ ଏଇଠି ହିଁ ରହିଯାଇଛି। ଏ ଯୋଉ ପଣ ମୁଁ ନେଇଛି, ଆଜି ଏଇ ପଣ ହିଁ ମୋତେ ପ୍ରିୟ ସଜ୍ଜନ ଗୋଟିଏ କଥା ମଧ୍ୟ ସେଇଠି ପିତାମହ ଭୀଷ୍ମଙ୍କ ଠାରୁ ଆମେ ଶିଖିବା, ଯଦି ଆପଣ କୌଣସି ସଂକଳ୍ପ ନେଉଛନ୍ତି ଆପଣ ବିଚାର କରିବେ ଆଗ, ନହେଲେ ଜୀବନର ପଥ ବହୁତ ଖସଡ଼ା ହେଇଯିବ। ଆଉ ଏଣିକିରେ ମନ ବୁଲୁ କାହିଁକି, ଉଡ଼ୁଛି କାଳ ଛଞ୍ଚାଣ ମନେ ନାହିଁ କି। ସେ କାଳରୂପୀ କରାଳ ଆମ ସମସ୍ତଙ୍କ ପଛ ପଛେ ଆମ ସମସ୍ତଙ୍କ ଉପରେ ଉଡ଼ୁଛି। ଯଦି ରକ୍ଷା ପାଇବାର ଅଛି ତମେ ନିଜେ କେମିତି ଚେଷ୍ଟା କର ରକ୍ଷା ପାଇବ, ଏଠି କେହି କାହାକୁ ରକ୍ଷା କରିବେ ନାହିଁ, ନିଜେ ହିଁ ନିଜକୁ ରକ୍ଷା କରିବ। ଭାଗବତ କହୁଛନ୍ତି ପଦରେ ଗୋଟିଏ କଥା, କେଉଁମାନେ ରକ୍ଷା ପାଇବେ ସେଦିନ ପିତାମହ ଭୀଷ୍ମ କାହିଁକି କେଉଁ କଥାରେ ଯାଇକି ନିଜକୁ ଆତ୍ମସମୀକ୍ଷା କରୁଛନ୍ତି। ଗୁରୁ ପରଶୁରାମଙ୍କ ପାଖକୁ ଯାଉଛନ୍ତି, ଯିଏ ଜଣେ ଏଭଳି ଶିଷ୍ୟ ଗୁରୁ ପରଶୁରାମ ଏଭଳି ଶିଷ୍ୟଟିଏ ପାଇଥିଲେ ଯେଉଁ ଶିଷ୍ୟଠାରୁ ମଧ୍ୟ ହାରିଥିଲେ। ସେ ଜାଣିଛନ୍ତି ପିତାମହ ଭୀଷ୍ମ କ'ଣ ସେଇ ଗୁରୁ, କିନ୍ତୁ ଗୁରୁ ସବୁବେଳେ ଗୁରୁତ୍ୱ ଜୀବନରେ, ଜୀବନରେ ଯେତେବେଳେ ଦୁଃଖ ଆସି ସେତେବେଳେ ପହଞ୍ଚି ଯାଇଛନ୍ତି ଗୁରୁଙ୍କ ପାଖରେ, ଗୁରୁଙ୍କୁ ପଚାରୁଛନ୍ତି ଗୁରୁଦେବ ମୁଁ କ'ଣ କରିବି। ଗୁରୁଦେବ କହୁଛନ୍ତି ପିତାମହ ଭୀଷ୍ମ ତୁମେ ଯେଉଁ ଉତ୍ତର ଖୋଜୁଛ ସେଇ ଉତ୍ତର ତମ ମା ପାଖରେ ଅଛି। ମା କିଏ ନା ଗଙ୍ଗା। ଗୁରୁ ବାଟ ବତେଇ ଦେଲେ, ପିତାମହ ଭୀଷ୍ମ ଚାଲିଲେ ଗଙ୍ଗା ନଦୀ କୂଳକୁ, ମାଙ୍କ ପାଖରେ ବସିକି ପ୍ରାର୍ଥନା କରୁଛନ୍ତି, ମା ତାଙ୍କ ଆଗରେ ଆବିର୍ଭାବ ହେଉଛନ୍ତି, ପଚାରୁଛନ୍ତି ତୁମେ କ'ଣ କହୁଛ ପୁତ୍ର, କିଛି ତ ଆବଶ୍ୟକତା ପଡ଼ିଛି ଯେଉଁଥିପାଇଁ ତୁମେ ମୋ ପାଖକୁ ଆସିଛ। ମା ମୁଁ କିଛି କହିବିନି ଲୋ ତୋତେ, ମୁଁ କ'ଣ କହିବି, ଏ ହସ୍ତିନାପୁରର ପ୍ରତିଟି ଦାୟିତ୍ୱ ମୋ ମୁଣ୍ଡ ଉପରେ, ଦୁର୍ଯ୍ୟୋଧନର ଅହଙ୍କାର ଦୁଃଶାସନର ଗର୍ବ, ଏ ଅନ୍ଧ ଧୃତରାଷ୍ଟ୍ରର ଅନ୍ଧ ଶାସନ,
ମୋତେ ଛଟପଟ କରୁଛି ମା ମା ଗଙ୍ଗା କହୁଛନ୍ତି ପୁତ୍ର ଯେତେବେଳେ ତୁ ସଂକଳ୍ପ ନେଲୁ ସଂକଳ୍ପ ନେବା ପୂର୍ବରୁ ଥରୁଟିଏ ମୋତେ ପଚାରିଥିଲୁ ଟିକିଏ ଯଦି ଥରୁଟିଏ ମୋତେ ପଚାରିଥାନ୍ତୁ ତାହେଲେ ତୋ ଜୀବନରେ ଏମିତି ବିପଦ ମଧ୍ୟ ଆସିନଥାନ୍ତା ଆଜି ତୁ ଦେଖୁଛୁ କିନ୍ତୁ କିଛି କରିପାରୁନୁ ଆମ ଜୀବନରେ ମଧ୍ୟ ଆମେ ଜାଣିବା ଆମେ ଶିଖିବା ମଧ୍ୟ ଆମେ ଯେଉଁଠି ଯାଉଛେ ଯାହା ବି କରୁଛେ ଟିକେ ମାଆଙ୍କ କାନରେ ପକାଇଦେବା ଇଏ ଗୋଟେ ସ୍ୱତନ୍ତ୍ର କୃପା ମା ଗଙ୍ଗା କହୁଛନ୍ତି ତୋ ପାଖରେ ବୁଦ୍ଧି ଅଛି ତୋ ପାଖରେ ବିବେକ ଅଛି ଜୀବନରେ ତୁ ଯାହା କରୁଛୁ କର ପଛେ ଧର୍ମକୁ ଛାଡ଼ିବୁ ନାହିଁ କଥାରେ ଅଛି ଓଡ଼ିଆ ଲୋକ କଥାରେ ଅଛି ତୁ ଧର୍ମ ଛଡ଼ା ହୁଅ ନା ଧର୍ମ ଛଡ଼ା ମାନେ କ'ଣ ଧର୍ମକୁ ଛାଡ଼ିକି ତୁ କିଛି କର ନା ବୁଢ଼ୀ ମା ମାନେ ଦେଖିବେ ଆପଣଙ୍କୁ ଗୋଟେ ଧର୍ମ ଛଡ଼ା ଡାକିରେ ମାନେ କ'ଣ ମାନେ ଇଏ ଧର୍ମକୁ ଛାଡ଼ିକି କାର୍ଯ୍ୟ କରୁଛନ୍ତି ପିତାମହ ଭୀଷ୍ମ ମାଆଙ୍କୁ ପ୍ରଣାମ କରି ବିଦାୟ ନେଇଛନ୍ତି ଗୁରୁଙ୍କର କଥା ମାଆଙ୍କର କଥା କାହିଁକି ନା ବାବା କହୁଛନ୍ତି ଜୀବନରେ ଗୁରୁ କିଏ ମାତା ଗୁରୁ ପିତା ଗୁରୁ ଜୟ ଗୁରୁ ଜୟ ଜୟ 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 କର୍ଣ୍ଣ ଗୁରୁ ଜ୍ଞାନ ଗୁରୁ ଜୟ ଗୁରୁ ଜୟ ଜୟ ସଦ୍ଗୁରୁ ମୁଖ୍ୟ ଗୁରୁ ସଦ୍ଗୁରୁ ଜୟ ଜୟ କର୍ଣ୍ଣ ଗୁରୁ ଜ୍ଞାନ ଗୁରୁ ଜୟ ଗୁରୁ ଜୟ ଜୟ ସଦ୍ଗୁରୁ ମୁଖ୍ୟ ଗୁରୁ ସଦ୍ଗୁରୁ ଜୟ ଇଏ ଆଗେ କହୁଛନ୍ତି ମାତା ପିତା ଗୁରୁ ଯଦି ଉତ୍ତମ ନ ହେଇଥିବେ ମାତା ପିତା ଯଦି ଉତ୍ତମ ନ ହେଇଥିବେ ତାହେଲେ ପିଲାଟି କେବେ ହେଲେ ମନ୍ଦିର ଯାଇପାରିବନି ପିଲାଟି ମନ୍ଦିର ଯିବା ବଦଳରେ ସେ ସନ୍ଧ୍ୟାବେଳେ ମଦ ପିଇବା ପାଇଁ ଯିବ କାହିଁକି ନା ମାତା ପିତା ଏଇ ଦୁଇ ଜଣ ସତତ ପ୍ରଚେଷ୍ଟା କରିବେ ତା ପିଲାବେଳୁ ଛୋଟବେଳୁ ପ୍ରଚେଷ୍ଟା କରିବେ ମୋ ପୁଅଟା କେମିତି ଭଲ ମଣିଷଟି ହଉ ଇଏ ପ୍ରୟାସ ଜାରି ରହିବା ଦରକାର ଆପଣ ଏକୁ କ୍ଷମ ଖେଳି ଭାବନ୍ତୁ ଭାଗବତ କ'ଣ କହୁଛନ୍ତି ଗୁରୁଙ୍କୁ ଈଶ୍ୱର ସ୍ୱଭାବେ ବିଦ୍ୟାର୍ଥ ରୂପ ଜନ୍ମ ସ୍ୱଭାବେ ଗୋବିନ୍ଦ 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 ଦୁଃଖେ ଦୁଃଖିତ ଚିତ୍ତ ନୋହି ଜ୍ଞାନ ଗୋଚରେ ସର୍ବସହେ ଗୋବିନ୍ଦ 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 ପଦ ପଡ଼ୁଛି ମକର ବିପଦେ ଧୀର ଭାବ ବହି ସମସ୍ତ ନଶ୍ୱର ଭାବଇ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଦୁଃଖେ ଦୁଃଖିତ ଚିତ୍ତ ନୋହେ ଜ୍ଞାନ ଗୋଚରେ ସର୍ବସହେ ଦୁଃଖେ ଦୁଃଖିତ ଚିତ୍ତ ନୁହେଁ ଏ ଚିତ୍ତ ଦୁଃଖେର ଦୁଃଖିତ ହେବା ପାଇଁ ନୁହଁ କ'ଣ ନା ଜ୍ଞାନ ଗୋଚରରେ ସେ ସବୁକିଛିକୁ ବୁଝିବାର ଅଛି ସବୁକିଛିକୁ ଜାଣିବାର ଅଛି ତେଣୁ ପ୍ରିୟ ସଜ୍ଜନ ଆଜି ଯେତେବେଳେ ଏ ଅଳ୍ପ ବୟସର ବାଳକ ପ୍ରହ୍ଲାଦ ସେ ଜ୍ଞାନକୁ ଧରିଛନ୍ତି ସେ ଜ୍ଞାନ କାହାର ନା ମାଆର ମା ସେଦିନ ରାତିରେ ଯେତେବେଳେ ପିତାମାନେ ଯିଏ ହିରଣ୍ୟକଶିପୁଙ୍କ ପାଖରେ ବିଶ୍ରାମ ନେଇଥିଲେ ସେ ସ୍ୱାମୀଙ୍କୁ କ'ଣ ପଚାରିଛନ୍ତି ସ୍ୱାମୀ ସେ ଶୁକପକ୍ଷଟି କ'ଣ କହିଲା ସେ କ'ଣ କହିଲା ମୋତେ ଆଉ ଥରେ କୁହ କ'ଣ କହିଲା ଆଉ ଥରେ କୁହ କ'ଣ କହିଲା ସିଏ କ'ଣ କରୁଥିଲେ ଏଠି ସ୍ତ୍ରୀ ଚିନ୍ତା କରୁଛନ୍ତି ବାରମ୍ବାର ସେ ପ୍ରଭୁ ନାରାୟଣଙ୍କର ନାମକୁ ସ୍ମରଣ କରିବା ପାଇଁ ତାଙ୍କ ମନ ଭିତରେ ସେ ନାରାୟଣଙ୍କ ନାମ ଆସିବା ପାଇଁ ସେ ନାମର ପ୍ରଭାବ ଏକ ସ୍ୱତନ୍ତ୍ର କ'ଣ କହୁଛନ୍ତି ଇନ୍ଦ୍ରିୟ ବୁଦ୍ଧି ଜୟ କରି ଶାନ୍ତ ଭାବରେ ଦେହ ଧରି
ଇନ୍ଦ୍ରିୟ ଏବଂ ବୁଦ୍ଧିକୁ ଜୟ କରିକି ଏ ଯେଉଁ କୁବୁଦ୍ଧିକୁ ଇନ୍ଦ୍ରିୟ ଭିତରେ ଯେଉଁ କୁବୁଦ୍ଧି ଅଛି ସୁବୁଦ୍ଧି କୁବୁଦ୍ଧି ସୁବୁଦ୍ଧିକୁ ଆପଣ ବୃଦ୍ଧି କରିକି କୁବୁଦ୍ଧିକୁ ଦୂର କରିକି ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ଆମେ କ'ଣ କରିବା ଯଦ୍ୱାରା କି ଜଣେ ପ୍ରହ୍ଲାଦ ପରି ଜଣେ ଭକ୍ତଟିଏ ଜନ୍ମ ହେଲେ ଦେଖନ୍ତୁ ଗୋଟିଏ ପିଲା ଗୋଟିଏ ପରିବାରକୁ ମଧ୍ୟ ବଞ୍ଚେଇପାରେ କୁଳକୁ ରକ୍ଷା କରିପାରେ ନିଜ ଜାତିକି ରକ୍ଷା କରିପାରେ ଏବଂ ନିଜ ମାତୃଭୂମିକୁ ରକ୍ଷା କରିପାରେ ତେଣୁ ପ୍ରିୟ ସଜ୍ଜନ ପ୍ରହ୍ଲାଦ ଯେତେବେଳେ ମା କୟାଧୁଙ୍କ ସାଙ୍ଗରେ ଆସୁଛନ୍ତି ତିନିପୁରକୁ ଜୟ କରିଥିବା ହିରଣ୍ୟକଶିପୁ ଆଜି ବସିଛି ବସିକି ଭାବୁଛନ୍ତି ଗୋଟେ କଥା ମୋ ପୁଅ କୁଆଡ଼େ ଗଲା ତେଣୁ ପ୍ରିୟ ସଜ୍ଜନ ଏଇ ସମୟରେ ସେ କ'ଣ କହୁଛନ୍ତି ସିଏ ଭାଗବତରେ କହୁଛନ୍ତି ପ୍ରଶାନ୍ତ ଚିତ୍ତ ନିତ୍ୟ ବହେ ମଦ ଅବସର ନାହିଁ ଦେହେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଅସୁର ହେଲେ ପ୍ରତ୍ୟକ୍ଷେ ଅସୁର ଭାବ ପୁନରଖେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଯଦି ସେ ଅସୁର ହେଇଥାନ୍ତି ଏଠି କହୁଛନ୍ତି ଅସୁର ହେଲେ ହେଁ ପ୍ରତ୍ୟକ୍ଷେ ଅସୁର ଭାବକୁ ନ ରଖେ ସେ ଅସୁର ଭାବକୁ ରଖିବନି ଯଦି ସେଇ ଭାବ ଯେଉଁ ଭାବ ପିତାମ ଭୀଷ୍ମ ରଖିଥିଲେ ଯେଉଁ ଭାବ କୁନ୍ତି ରଖିଥିଲେ ସେଇ ଭାବକୁ ଯିଏ ରଖିଥିବ ନା ସେ ଭାବରେ ଯିଏ ରହିଲା ଯେମିତି ପ୍ରହ୍ଲାଦ ଯେମିତି ଅସୁର କୂଳରେ ଜନ୍ମ ହେଇଥିଲେ ମଧ୍ୟ ହରିଙ୍କର ନାମ ନେଉଛନ୍ତି ଆଜି ହିରଣ୍ୟକଶିପ ଖୋଜୁଛନ୍ତି ପୁତ୍ରକୁ କୟାଧୁଙ୍କ ସହିତ ପୁତ୍ର ପ୍ରହ୍ଲାଦ ଆସୁଛନ୍ତି କିନ୍ତୁ ପୁତ୍ରର ମୁଖରେ ଗୋଟିଏ ନାମ ଥାଏ ସେଇ ପ୍ରଭୁଙ୍କର ନାମ ପ୍ରଭୁଙ୍କର ନାମକୁ ଗାଇ ଗାଇ ଆସୁଛନ୍ତି ସେ ପ୍ରଭୁଙ୍କର ନାମ କ'ଣ ଗାଇ ଗାଇ ଆସୁଛନ୍ତି କାହିଁକି ଗାଉଛନ୍ତି ଆମେ ଭଲ ଭାବରେ ଶ୍ରବଣ କରିବା ଆସନ୍ତାକାଲି ସକାଳ ଠିକ୍ ସମୟରେ ସକାଳ 6 ଘଟିକାରେ ଏବଂ ଆଉ ଗୋଟେ କଥାକୁ ଆମେ ମନେ ରଖିବା ତୁଣ୍ଡେ ଗାଈ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା ସେ କ'ଣ ନା ଇଏ ଭାଗବତ କଥା ଏଇ ଭାଗବତ କଥାକୁ ଆପଣ ନିରବତାର ସହିତ କିଛି ସମୟ ମାତ୍ର କିଛି ସମୟ ଶ୍ରବଣ କରିବେ ସକାଳ ଶାନ୍ତ ଚିତ୍ତ ମନରେ ଶ୍ରବଣ କରିକି ମନକୁ ପ୍ରଫୁଲ୍ଲିତ କରିବେ ଏବଂ ଆପଣ ମଧ୍ୟ ଗାଇ ଉଠିବେ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ କଥା ତୁନେ ଗାଈ ମୁଣ୍ଡେ ବୋଳି ଥାରି ବ୍ୟଥା ତୁଣ୍ଡେ ଗାଈ ମୁଣ୍ଡେ ବୋଳି ଥାରି ବ୍ୟଥା ତୁଣ୍ଡେ ଗାଈ ମୁଣ୍ଡେ ବୋଳି ଥାରି ବ୍ୟଥା ଭାଗବତ।